ନା ଖାଇପାରୁଛୁ ନା ମରିପାରୁଛୁ ନା ବଞ୍ଚିପାରୁଛୁ, କିଛି ଆମର ଉପାୟ ନାହିଁ। ଏଇଟା କମ୍ପାନୀ ପତ୍ର ବନ୍ଦ ହେଇଗଲା, ଖାଇବିନା ହଇରାଣ ହେଲେ ସାଇକେଲ ଖଣ୍ଡେ ନାଖେ କରିକି ନେଇକି ଯାଉଥିଲୁ, ପୁଣି ସେଥିରେ ବି ଆମେ ପୋଲିସ ମାନଙ୍କଠୁ ମାଡ଼ ଖାଇକି ଫେରୁଛୁ। ଆଉ କ'ଣ କହୁଛ, ମୋ ଲୋକମାନେ ଯେଉଁଠି ଅଛନ୍ତି ଖୁସିରେ ଅଛନ୍ତି, ଓଡ଼ିଶାବାସୀ ହେଲେ ଦୁନିଆରେ କେହି ନାହାନ୍ତି। ଏଇଟା ତମେ ସବୁ କଥା କହିବ, ତମେ ଟି ଭି ଆଗରେ ଚ୍ୟାନେଲ ଆଗରେ, ହେଲେ ଆମମାନଙ୍କ ଆମ ଆଜି ଏବେ କେହି ନାହିଁ। ଭୋଟ ନେଲା ଟାଇମ୍ରେ ସମସ୍ତେ କି କହିଦେବ, ଆସ ଆମେ ଭୋଟ ଦିଅ, ଇଏ କରିଦେବ, ସିଏ କରିଦେବ, କ'ଣ ଆମେ କରୁଛ ଆଜି ଯାଇକି ଗୋଟେ ଆମେ ଗାଜନ ଖଟିଲୁ, ଏତେ ବର୍ଷ ହେଲା ଆମ ପିଲା କାଳ ଆମେ ଖଟି ଆସୁଛୁ, କ'ଣ କରିଦେଇଛୁ ଆମ ପାଇଁ? କିଛି ନାହିଁ ନା, ଓଡ଼ିଶାରେ କ'ଣ କଲ ନା, ଏଠି କ'ଣ କଲ, ଏଇଟା ନା ବସ୍ ଖଣ୍ଡେ ଚାଲୁ କରିପାରିଲେ, ଏଠି କହିଥିଲା ଯେ ତମେ ସବୁଠୁ ଆଗରେ ରହିଲ, କହିଲେ ଯେ ନାହିଁ ଆମେ ବସ୍ ଚାଲୁ କରିଦେବୁ, ତମେ ଯେମିତି ହେଲେ ସୁବିଧାରେ ଆଣିକି ଆସିବୁ। ବିଦେଶରୁ ଲୋକମାନଙ୍କୁ ଲକ୍ଷ ଲକ୍ଷ ଦେଇକି ଟଙ୍କା ପଠେଇବେ ଜଣକୁ ଆଣିବା ପାଇଁ ପ୍ଲେନ୍ରେ। ୟୋଗୀ ଆଦିତ୍ୟ ୟୁପିରୁ ତା ଲୋକମାନଙ୍କୁ ବସ୍ କରି ଉଠେଇକି ନେଲା, ତମେ କ'ଣ କରୁଛ? 20 ବର୍ଷର ଶାସନ କ'ଣ କରୁଛ? 20 ବର୍ଷ ଶାସନ କରିକି କମସେ କମ ତ ଗାଡ଼ି କରିପାରିଲେ ଆମେ ଜାଣିପାରିଲୁ, କମସେ କମ ଯିଏ ସାଇକେଲରେ ଯାଉ ତାକୁ ତ ଛାଡ଼ ନା, ଦେଖ କେଉଁଭଳିଆ କେଉଁଭଳିଆ ସାଇକେଲ ସବୁ ଠିଆ ହେଇଛି, ଲୋକ ମାଡ଼ ଖାଇ ନାହିଁ ନାଡ଼େ ଅଛନ୍ତି। ଦେଖ ମରିବୁ ବଞ୍ଚୁ, ଆମେ ଏଇଠି କରିବୁ, ଆଉ ତ ଓଡ଼ିଶା ଆମେ ଯାଇପାରିବୁନି, ଖାଇବି ନା ଏଇଠି ମଲ ଆମକୁ କେତେ ନେଇ କହିଲେ ଆଗରୁ ଭିଡ଼ିଓ କରି ଛାଡ଼ିଦେଲ, ହଁ କେହି ଶୁଣିନଥିଲେ, କାହିଁକି ଭିଡ଼ିଓ ମରା ହେଇଥିଲା, ଏବେ ଏଇଠି ଦେଖା ଦେବ ଗଲାଠୁ ବଳକା ନିହାତି ଆମର।